ମୋ ଜଗା ମୋ ଇଚ୍ଛା ମୁଁ ଯେମିତି କହିବି। ରାଧେ ରାଧେ ସାଙ୍ଗମାନେ, ମୁଁ ଯତୀନ ୱେଲକମ୍ କରୁଛି ଯତୀନ ଡାଏରୀକୁ। ଦେଖିପାରୁଥିବେ ମୋ ପଛପଟ ଦୃଶ୍ୟ କିଭଳି ଉପଭୋଗ କରୁଛି। ସାଙ୍ଗମାନେ ଦେଖନ୍ତୁ ଆଜି ଆମ ଘରେ ଆଇଟମ କଣ ହେଇଛି। ହଁ ଖାଇବା କଣ ହେଇଛି? ଆଜି ଆମ ଘରେ ଭାତ, ଡାଲି, ସୋୟାବିନ ତରକାରୀ ଆଉ ଆମ୍ବ ହେଇଥିଲା। ବୋଉ ହାତ ରନ୍ଧା ତିଆରି ସୋୟାବିନ ତରକାରୀ ବହୁତ ଟେଷ୍ଟ ହୁଏ। କାହିଁକି ନା ସ୍କୁଲ ଟାଇମରେ ଯେମିତି ସୋୟାବିନ ତରକାରୀ ହୁଏ ତାକୁ ଫିକା କରିଦଉ ବୋଉ ହାତ ରନ୍ଧା ତିଆରି ସୋୟାବିନ ତରକାରୀ। ପିଲାବେଳ କଥା ମନେ ପକାଇଦିଏ ବୋଉ। ତ ଏତେ ଟେଷ୍ଟ ଖାଦ୍ୟ ଖାଇକି ଶୋଇ ପଡିଥିଲି। ସାଙ୍ଗମାନେ ମୁଁ ନେଇ ଶୋଇଥିଲେ, ଶୋଇକି ଉଠି ସାରିଲା ପରେ ପାଖରେ ଜଣଙ୍କ ଟ୍ୟୁସନ କରିବାର ସମୟ ହେଇଗଲାଣି, ତ ଯିବାକୁ ପଡିବ ମତେ। ଆସିଲେ କଥାବାର୍ତ୍ତା ହବା, କିନ୍ତୁ ଟ୍ୟୁସନ ଟା କେମିତି ଚାଲିଛି ସେ ଦୃଶ୍ୟ ବି କେବେ ଦେଖେଇବି। ଯିବା ଚାଲ। ସବୁ ଫର୍ମାଟ ଘୋଷି ଦେଇଥିଲୁ? ସବୁ ଫର୍ମାଟ ଘୋଷି ଦେଇଥିଲୁ? କୋଉ ତିନିଟା? ବିବାଦୀୟ କଥାରେ ନିଜର ମତ ରଖିବାଟା ଠିକ ନୁହେଁ, କିନ୍ତୁ ମତେ ଯୋଉଠି ଭଲ ଲାଗିଲା ନାହିଁ ସେଠି ନିଜ କଥା ରଖିବା ପାଇଁ ବାଧ୍ୟ ହେଲି। ତ ଯାହାଙ୍କୁ ଖରାପ ଲାଗିଥାଇପାରେ ସେମାନଙ୍କୁ ମୋର ହୃଦୟରୁ କ୍ଷମା କରିବେ, ଆଉ ଯାହାଙ୍କୁ ଭଲ ଲାଗିଥାଏ ସେମାନେ କମେଣ୍ଟ ସେକ୍ସନରେ ନିଜର ପ୍ରତି ଉତ୍ତର ଦେବେ। ଏବେ ରିସେଣ୍ଟଲି ବଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା କି ଶିବାନୀ ଦିଦି କହିଥିଲେ କି ଜୟ ଜଗନ୍ନାଥ, ଆଉ କେକେ ଭାଇ କହିଥିଲେ କି ଜୟ ଶ୍ରୀ ଜଗନ୍ନାଥ କୁହ। ତମେ ପୁରୀର ଝିଅ ହେଇଛ, ପୁରୀ ଧାମର ପିଲା ହେଇଛ, ତମେ ଜୟ ଶ୍ରୀ ଜଗନ୍ନାଥ କୁହ। ଆଉ ତାଙ୍କ ପ୍ରତି ଉତ୍ତରରେ ଶିବାନୀ ଦିଦି କହିଥିଲେ କି ମୋ ଜଗା ମୋ ଇଚ୍ଛା ମୁଁ ଯେମିତି କହିବି। ଭକ୍ତିର କଥା କହିଥିଲେ ସେ। ମୋର ମତ ହିସାବରେ ମୁଁ କହିବି କି ଭକ୍ତିରେ ତମେ ଜୟ ଜଗନ୍ନାଥ କହିପାରିବ, ମୋ ଜଗା କହିପାରିବ, ଜୟ ଜଗନ୍ନାଥ କହିପାରିବ, ସେସବୁ ଚଳିବ। କିନ୍ତୁ ଜଗନ୍ନାଥଙ୍କ ପୂର୍ବରୁ ଶ୍ରୀ ଯଦି ଛାଡି ଦଉଛ ତ ଜଗନ୍ନାଥଙ୍କୁ ଶ୍ରୀହୀନ କରିଦଉଛ। ବାସ୍ତବରେ ସେ ଶ୍ରୀହୀନ ହେଇଯିବନି, କିନ୍ତୁ ତୁମେ କରିଦଉଛ। କାହିଁକି ନା ଯୋଉ ଜିନିଷଟା କହୁଛ ତାର ଅର୍ଥ ବୁଝିବାକୁ ଚେଷ୍ଟା କର। ଶ୍ରୀର ଅର୍ଥ ହଉଛନ୍ତି ରାଧା, ଶ୍ରୀର ଅର୍ଥ ହଉଛନ୍ତି ଲକ୍ଷ୍ମୀ। ତ ଜଗନ୍ନାଥଙ୍କ ପୂର୍ବରୁ ତାଙ୍କ ଧର୍ମପତ୍ନୀଙ୍କୁ ଆଗରେ ଆଣିବା ଦରକାର। କାହିଁକି ନା କେବଳ ଜଗନ୍ନାଥଙ୍କୁ ରେସପେକ୍ଟ ଦେଇଦେଲେ କିଛି ହବନି, ଜଗନ୍ନାଥ ବି ଖୁସି ହବା ଦରକାର ନା। ତ ତାଙ୍କୁ ପୂର୍ବରୁ ଜୟ ଶ୍ରୀ ଜଗନ୍ନାଥ କୁହ, ଯେମିତିକି ତମେ କହୁଛ ଜୟ ଜୟ ରାଧା କୃଷ୍ଣା, ଯେମିତି କହୁଛ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ। ତାଙ୍କ ପୂର୍ବରୁ ଶ୍ରୀ କାହିଁ ଲାଗୁଛି? କାରଣ ତାଙ୍କର ଧର୍ମ ପତ୍ନୀ ହେଲେ ଶ୍ରୀ, ମୋ ଧର୍ମପତ୍ନୀ ହେଲେ ଲକ୍ଷ୍ମୀ, ତ ତାଙ୍କ ପୂର୍ବରୁ ଶ୍ରୀ ଲାଗେ। ତ ଏଠି ଶ୍ରୀ କେବେ କାଢିଦେବନି, ଜଗନ୍ନାଥଙ୍କ ପୂର୍ବରୁ କେବେ ଶ୍ରୀଟା କାଢିଦେବନି। ତୁମର ଭକ୍ତି ଭାବରେ ତମେ କହିଦେବ ଯେ ଜଗା ହଉଛନ୍ତି ମୋର ପୁଅ, ଜଗା ହଉଛନ୍ତି ମୋ ଭାଇ, ଜଗା ହଉଛନ୍ତି ମୋର ବାପା, କହିପାରିବ। ତାର ମିନିଂ ଏଇଟା ନୁହେଁ କି ତମେ ଜୟ ଶ୍ରୀ ଜଗନ୍ନାଥ କହିବନି। ଜୟ ଶ୍ରୀ ଜଗନ୍ନାଥ କହିଲେ ଆହୁରି ଭଲ ଲାଗେ। ଜୟ ଜଗନ୍ନାଥ କହିଲେ ସମସ୍ତେ ଆନନ୍ଦ ବିଭୋରରେ କହିଦେବେ ଜୟ ଜଗନ୍ନାଥ। କିନ୍ତୁ ନିଜ ମନକୁ ଖୁସି ଆଉ ଜଗା ମନକୁ ଖୁସି ପାଇଁ ଏତିକି ତ କହିପାରିବା ନା, ଜୟ ଶ୍ରୀ ଜଗନ୍ନାଥ। ଆଜି ପାଇଁ ରହିଲି, ରାଧେ ରାଧେ।